ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ଯଦୁନାଥ। ଜୀବନରେ ଏଇ ଭୁଲ କରନ୍ତୁନି ଯେଉଁଟା ମୁଁ କରିଛି, କି ଜୀବନରେ କେବେ ବାପା ମାଆଙ୍କୁ ଛାଡ଼ନ୍ତୁନି କିମ୍ବା ବାପା ମାଆଙ୍କୁ କେବେ ଦୁଃଖ ଦିଅନ୍ତୁନି। କାରଣ ମୁଁ ତ ମୋ ବାପା ମାଆ ନିଜେ ମୋତେ ବାଧ୍ୟ ହୋଇ ରିକ୍ୱେଷ୍ଟ କରିକି ବାହାରକୁ ପଠାଇଛନ୍ତି, କାରଣ ସିଚୁଏସନ୍ ଟିକେ ଅଲଗା ପ୍ରକାର। ତ ସାଙ୍ଗମାନେ, ଆପଣ ଏମିତି ଭୁଲ କରନ୍ତୁନି। କାହିଁକି ମୋର ଇଚ୍ଛା ନଥିଲା ମୋଟିଭେସନାଲ୍ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ସାଙ୍ଗମାନେ ମୁଁ ଯେମିତି ଦୁଃଖ ପାଉଛି, ମୁଁ ଜାଣିଛି ମୋଠୁ ବି ଅଧିକ ଲୋକମାନେ ଦୁଃଖ ପାଉଛନ୍ତି, କିନ୍ତୁ ମୋ ଦୁଃଖ ଟିକେ ଅଲଗା ମେଥଡ଼ରେ। ସବୁକିଛି ଥାଇ ମଧ୍ୟ ମୁଁ ବାହାରକୁ ଆସିବାଟା ବାଧ୍ୟ କଲା, ଈଶ୍ୱର ବୋଧେ ଖୁସି ହେଇଥିଲା ସେଇଥିପାଇଁ। ତେଣୁ ସାଙ୍ଗମାନେ, ଆପଣ ଆଉ ଜମାରୁ ସେମିତି ଭୁଲ କରନ୍ତୁ ନାହିଁ, କାରଣ ମୁଁ ଆସିବାଟା ଘରର ଲୋକ ଖୁସି ନାହିଁ, କିନ୍ତୁ ଖୁସିରେ ମୋତେ ବାହାରକୁ ପଠାଇଛନ୍ତି। ହୁଏ ଦେଖିବା ଏହା କେତେ ଆଗକୁ ସତ କେତେ ମିଛ। ତେଣୁ ମୁଁ ଇଚ୍ଛା କଲି ଯେ ମୋ ଦୁଃଖକୁ ଖୁସିରେ ପରିଣତ କରିବା ପାଇଁ, ବା ନିଜ ଦୁଃଖକୁ ସହି ନିଜକୁ ଧୈର୍ଯ୍ୟର ସହିତ ଅପେକ୍ଷା କରି ନିଜ ଲାଇଫକୁ ଚେଞ୍ଜ କରିବା ପାଇଁ ମୁଁ ଆପଣମାନଙ୍କୁ ସାଥ ନେଇ ଖୁସିରେ ଆଗକୁ ବଢ଼ିବା ପାଇଁ, ଏବଂ ଆପଣମାନେ ମଧ୍ୟ କିପରି ଆଗକୁ ବଢ଼ିବେ ସେଇଥିପାଇଁ ମୁଁ ମୋଟିଭେସନାଲ୍ ଭିଡ଼ିଓ ଏବଂ ଅନ୍ୟ କିଛି ଛୋଟ ଛୋଟ ଭିଡ଼ିଓ ପ୍ରସ୍ତୁତ କରୁଛି। ଆଉ ଏହାରେ ହିଁ ମୁଁ ସନ୍ତୁଷ୍ଟ ଅଛି, କାରଣ ମୋ ଖୁସି ଜୀବନଠୁ ବହୁତ ଦୂରକୁ ଚାଲିଯାଇଛି। ଦେଖିଲେ ମଧ୍ୟ ଆଉ ଦେଖି ହେଉନି, କିମ୍ବା କଷ୍ଟ ସହି ମଧ୍ୟ ଆଉ କଷ୍ଟ ମିଳୁଛି, ତାହେଲେ ମୁଁ କ'ଣ କରିବି? ତେଣୁକରି ମୁଁ ଇଚ୍ଛା ନାହିଁ ମୋର ବଞ୍ଚିବାକୁ, ଇଚ୍ଛା ନାହିଁ ମୋର ବଞ୍ଚିବାକୁ, ତଥାପି ବଞ୍ଚିବାକୁ ପଡ଼ୁଛି। କାହିଁକି ଜାଣିଛ? ବାପା ମାଆଙ୍କର ଗୋଟିଏ ପୁଅ। ଭାବନ୍ତୁ, ଜୀବନରେ ଯଦି ଆପଣ ଭୁଲ କରିବା ପାଇଁ ଚାହୁଁଛନ୍ତି, ତ ଏମିତି ଭୁଲ କରନ୍ତୁ ଯାହାକି ଆପଣ ଏ ପୃଥିବୀ ସାରା ଲୋକ ଆପଣଙ୍କୁ ଜାଣିବେ, କିନ୍ତୁ ଏଇ ଛୋଟ ଛୋଟ ଭୁଲ, ଛୋଟ ଛୋଟ ଅଭିମାନ, ଛୋଟ ଛୋଟ ରାଗ, ଛୋଟ ଛୋଟ ସିଚୁଏସନ୍, ଛୋଟ ଛୋଟ ପ୍ରୋବ୍ଲେମକୁ ନେଇ କିଛି କରନ୍ତୁନି। ଯାହା କରିବେ ଟିକେ ଭଲକି କରନ୍ତୁ। ଜୀବନରେ ଯଦି କେବେ ଆପଣ କାହାକୁ ଭଲ ପାଉଛନ୍ତି, ତା ତ ଠିକ୍ କଥା, କିନ୍ତୁ ନିଜଠୁ ଅଧିକ ବେଶୀ କାହାକୁ ଭଲ ପାଆନ୍ତୁନି, କି ତାଙ୍କୁ ପାଇବା ଭଳି ଆଶା ରଖି ତାଙ୍କୁ ଭଲ ପାଆନ୍ତୁନି। ଆପଣମାନେ ଭାବୁଥିବେ ଯଦୁନାଥ ଆଦି ତା ମନ କଥା କାହିଁକି ଗପୁଛି, ମୋ ମନ କଥା ବହୁତ କିଛି ଅଛି, କିନ୍ତୁ ମୁଁ କାହିଁକି ଅଧିକ କହିବାକୁ ଚାହୁଁନି, କାରଣ ବହୁତ କଷ୍ଟ ଭାଇମାନେ। ଜୀବନରେ ବାପା ମାଆ ଛାଡ଼ି ବାହାରେ ପ୍ରକୃତିରେ ଲୋକମାନେ ରହୁଛନ୍ତି, କିନ୍ତୁ ପ୍ରକୃତ ଖୁସି ସେଇଆ ନୁହେଁ ସାଙ୍ଗମାନେ। ଓ ଲାଇଫ୍ ପାଇଁ ଆପଣମାନେ କିଛି ବର୍ଷ ରହି ପୁଣି ଥରେ ପଳେଇ ଆସନ୍ତୁ। ମୁଁ ଏଇ ଆଶା କରେ କି ଜୀବନ ସାରା ବାପା ମାଆଙ୍କୁ ମୋ ଭଳିଆ ଛାଡ଼ନ୍ତୁ ନାହିଁ, ପ୍ଲିଜ୍ ଜୀବନ ସାରା ବାପା ମାଆଙ୍କୁ କେବେ ବି ଛାଡ଼ନ୍ତୁ ନାହିଁ। ସରି, ମୋତେ ପ୍ରୋବ୍ଲେମ ହିଁ ମୋର ଟିକେ ଅଲଗା ପ୍ରକାର, ତେଣୁ ମୁଁ କ'ଣ କହିବି? ଯାଇପାରେ କି ନା ମୁଁ ତ କହିପାରୁନି, କିନ୍ତୁ ସେଇଟା ମୋ ବାପା ମାଆ ମାନେ ମୋତେ ଯେବେ କହିବେ, ପୁଅ ଆ ମୁଁ ଯିବି, ଆଉ ମୁଁ ମୋ ବାପା ମାଆ ମାନେ ଡିପ୍ଲି ମୁଁ ଏତିକି କହିବି ଯେ ମୋ ବାପା ଏବଂ ମୋ ମା ଆଜି ଯାହା ବି କରିଛନ୍ତି ମୋ ପାଇଁ, ମୋ ଭଲ ପାଇଁ କରିଛନ୍ତି ଏବଂ ଆମ ପରିବାର ପାଇଁ ହିଁ କରିଥିବେ, କାରଣ ମୁଁ ସେମାନଙ୍କୁ ଘୃଣା କରୁନି। ମୁଁ ଜାଣିଛି ଏଇଥିରେ ମୁଁ ବି କଷ୍ଟ ପାଉଛି,
ଏବଂ ମୋ ବାପା ମା ଆମ ଫ୍ୟାମିଲି ମ୍ୟାଟର ସମସ୍ତେ କଷ୍ଟ ପାଉଛନ୍ତି, କିନ୍ତୁ କ'ଣ କରିବା। ଆମେ ଭାବିଥିଲି ଛୋଟ ଭୁଲଟା ଅଜାଣତରେ ହେଇଯାଇଥିଲା, କାଳେ ସେଇଠୁ ମୋତେ କ୍ଷମା ମିଳିଯିବ। ମୁଁ ଭାବିନଥିଲି ସାଙ୍ଗମାନେ ଯେ ଏଇ ଭୁଲଟା ଏତେ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି କରିବ, ଯାହାକି ଭାବିନଥିବ ମୁଁ ଦିନେ ସୁସାଇଡ଼ ବି କରିଦେଉଥିଲି, କିନ୍ତୁ ମା' ମୋତେ ବଞ୍ଚାଇଲା, ସେଇଠୁ ମୋତେ ବାହାରକୁ ପଠାଇ ଦେଇଛି। କାରଣ ତୁ ଆଉ ଏତେ କଷ୍ଟ ସହିବାର ତୋର ଦରକାର ନାହିଁ, କାରଣ ତୋତେ ଘରେ ରହିଲେ ବେଶୀ କଷ୍ଟ ହେଉଛି। ମୁଁ ଜାଣିଛି ତୋ ଦୁଃଖ ବୁଝିବା ପାଇଁ ଆଉ ଏଇ ଦୁନିଆରେ କେହି ନାହିଁ, ତେଣୁ ଏଇଠି ରହି ମୃତ୍ୟୁବରଣ କରିବା ଅପେକ୍ଷା ତୁ ବାହାରେ ରହି ଖୁସିରେ ରହ। ମୁଁ ଯେବେ ତୋତେ ପୁଅ କହିକି ଡାକିବି ସେଦିନ ତୁ ଆସିବୁ, ନହେଲେ ବାହାରେ ରହ ଖୁସିରେ ରହ। ତ ଥ୍ୟାଙ୍କ ୟୁ ସାଙ୍ଗମାନେ, ଆଜି ମୋ କଲ୍ ରେକର୍ଡିଂ ଜଗନ୍ନାଥ ମୁଣ୍ଡାର, ଥ୍ୟାଙ୍କ ୟୁ। ବିଶ୍ୱାସ ଆଜି ଅଣ ନିଶ୍ୱାସି କଷ୍ଟରେ ଜିଉଛି, ମରିବା ପାଇଁ ଅନୁମତି ମତେ ସେ ମାଗୁଛି, ସେଇ ନିଶ୍ୱାସ ଆଉ ବିଶ୍ୱାସ ସାଥେ ମରିବାକୁ ଚାହେଁ।